ଆଚ୍ଛା କହିଲେ, ଏ ଦୁନିଆରେ କୋଟି କୋଟି ଲୋକ ଅଛନ୍ତି। ତ ଆପଣ ହିସାବ କରି କୁହନ୍ତୁ, ଆପଣଙ୍କର କେତେ କୋଟି ଲୋକ ନିଜର ଅଛନ୍ତି, ଯାହାକୁ ଆପଣ ନିଜର କହିପାରିବେ? ଏମିତିରେ ଯଦି ଆମେ କାଲକୁଲେସନ୍ କରିବା, ଲୋକଙ୍କର 5000 ଆସିବ ଆନ୍ସର। 1000, 100, 50, 20 ନା 10? ଚାଲନ୍ତୁ, ଆମର ଏ କାଲକୁଲେସନରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଆମେ ନିଜର କାହାକୁ କହିବା? ଭାବି ନିଅନ୍ତୁ, ଆପଣ 6 ମାସ ବେଡ୍ ରିଡନ୍ ହେଇକି ପଡ଼ିଲେ, ତାହେଲେ ସେଇ 6 ମାସ ଆପଣଙ୍କ ପାଖରେ କିଏ ଛାଇ ପରି ରହିବ? ଆପଣଙ୍କୁ ଖୁଆଇଦେବ, ଆପଣଙ୍କୁ ଟଏଲେଟ୍ କରେଇଦେବ, ଆପଣଙ୍କୁ ପିନ୍ଧେଇ ଦେବ, ଆପଣଙ୍କୁ ମେଡ଼ିସିନ ଦେବ, ଆପଣ କେମିତି ଜଲ୍ଦି ରିକଭରି କରିବେ ସେ ସବୁବେଳେ ଚେଷ୍ଟା କରିବ ଆଉ ସବୁତକ ଟେନସନ୍ ନେବ। ଆଉ ଗୋଟେ ପଟେ ଦେଖିବେ, ଆପଣଙ୍କ ପାଇଁ କିଏ ସଫର ହବ? ଆପଣ ଯଦି 6 ମାସ ବେଡ୍ ରେଷ୍ଟରେ ରହୁଛନ୍ତି, ତାହେଲେ ସେଇ 6 ମାସ କିଏ ସଫର ହେଉଛି? ସିଏ ବି ଆପଣଙ୍କର ନିଜର ଲିଷ୍ଟରେ ଯିବ। ମୁଁ ଭାବୁଛି ଏବେ ଆପଣଙ୍କ କାଲକୁଲେସନ୍ ପାଇଁ ଟିକେ ସହଜ ହେଇଥିବ। ଚାଲନ୍ତୁ, ଆଉ ଟିକେ ସହଜ କରିଦେବି। ଆମେ ଯଦି ହିସାବ କରିବା, ତାହେଲେ ବାପା ମା ସବୁଠୁ ନିଜର, ତାପରେ ହଜବାଣ୍ଡ ୱାଇଫ୍ ପାଇଁ ଆଉ ୱାଇଫ୍ ହଜବାଣ୍ଡ ପାଇଁ, ତାପରେ ପୁଅ ଆଉ ଝିଅ। ହଁ, ଆପଣଙ୍କ ଲିଷ୍ଟରେ ଭାବୁଥିବେ ବନ୍ଧୁବାନ୍ଧବ, ସାଙ୍ଗ, ଭାଇ, ଏମାନେ ବି ଆସିପାରନ୍ତି। ଆପଣ ଠିକ୍ ଭାବୁଛନ୍ତି, ଏମାନେ ବି ଆସିପାରନ୍ତି। କିନ୍ତୁ ଏମାନେ କେତେ ଦିନ ପାଇଁ? ବହୁତ କମ୍ ସମୟ ପାଇଁ ଆସନ୍ତି ବା କମ୍ ଦିନ ପାଇଁ ଆସନ୍ତି, ଆପଣଙ୍କୁ ଦେଖା କରି ପୁଣି ଚାଲିଯାଆନ୍ତି। ଏମାନେ ସଫର ହୁଅନ୍ତିନି। ଦୂରରେ ଥାଇ କିଛି ଲୋକ ଆପଣଙ୍କ ପାଇଁ ଦୁଃଖ ପ୍ରକାଶ କରନ୍ତି ବା ଆପଣଙ୍କ ପାଇଁ କାନ୍ଦନ୍ତି, କିନ୍ତୁ ସେମାନେ ସଫର ହୁଅନ୍ତିନି। ଏବେ ଫେରିବା ଆମ ନିଜରକୁ କାଉଣ୍ଟ କରିବା ପାଇଁ। ବାପା ମା ଆମର ସବୁଠି ନିଜର, ଏହା ଅପ୍ରିୟ ସତ୍ୟ। କିନ୍ତୁ କିଛି ଦିନ ପରେ ସିଏ ଆମକୁ ଅଧା ବାଟରେ ଛାଡ଼ି ଚାଲିଯିବେ। ଆଉ ରହିଲେ ପୁଅ ଝିଅ। ପୁଅ ଝିଅ କିଛି ବର୍ଷ ପରେ ସିଏ ତାଙ୍କର କ୍ୟାରିୟର ଗଢ଼ିବେ, ସଂସାର ଗଢ଼ିବେ, ନିଜ ନିଜ ରାସ୍ତାରେ ସେମାନେ ସେମାନଙ୍କର ସମୟ ବିତେଇବେ। ତାହେଲେ ଆଉ ରହିଗଲା ଗୋଟେ ହଜବେଣ୍ଡ ପାଇଁ ତା ୱାଇଫ୍ ଆଉ ଗୋଟେ ୱାଇଫ୍ ପାଇଁ ତା ହଜବେଣ୍ଡ। ସାରା ଜୀବନ, ମରିଲା ପର୍ଯ୍ୟନ୍ତ ଦୁଜଣ ଦୁଇ ଜଣଙ୍କର ସାଥୀ। ତାହେଲେ ଏତେ ଲୋକ ଭିତରୁ ଆମ ହିସାବରେ ଜଣେ ହିଁ ନିଜର। ମେ ବି ଆପଣଙ୍କ କାଲକୁଲେସନ୍ ଆଉ ମୋ କାଲକୁଲେସନ୍ ଭିତରେ କିଛି ଡିଫରେଣ୍ଟ ଥାଇପାରେ, କିନ୍ତୁ ଆଉ ଥରେ ସମସ୍ତଙ୍କୁ ପରୀକ୍ଷା କରି ଦେଖିଦେବେ, ନିଜର ଲୋକର ହିସାବ କରିବେ, ଦେଖିବେ ଆନ୍ସରରେ ସେଇ ଜଣେ ହିଁ ଆସିବ, ଯାହା ସହିତ ସକାଳୁ ରାତି ପର୍ଯ୍ୟନ୍ତ ଆମେ ଝଗଡ଼ା କରୁ। ସେ ଝଗଡ଼ା ମାନ ଅଭିମାନର ହଉ ବା ରାଗରୁଷାର ହଉ। ମାନ ଅଭିମାନ ବା ରାଗରୁଷା ନିଜର ଲୋକଙ୍କ ପାଖରେ ହିଁ କରାଯାଏ, ଥୋଡ଼ି ନା ବାହାର ଲୋକଙ୍କ ପାଖରେ କରାଯାଇପାରିବ? ତାହେଲେ ରହୁଛି ଆଜି ପାଇଁ ଏତିକି। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।